ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଉଠିଲା ମହାଦୀପ, ଯାହାକି ଶହ ଶହ ବର୍ଷର ପରମ୍ପରା। ଦୀପାବଳି ଅବସରରେ ବାବା ଆଖଣ୍ଡଳମଣିଙ୍କ ପାଖରେ ସ୍ୱତନ୍ତ୍ର ନୀତି ପୂଜା କରାଯାଇଥିଲା। ପରେ ସନ୍ଧ୍ୟାରେ ସନ୍ଧ୍ୟା ପୂଜା ପରେ ଆରମ୍ଭ ହୋଇଥିଲା ମହାଦୀପ ନୀତି। ଷୋଡ଼ଶ ଉପଚାର ପୂଜା ଓ ଆରତୀ ପରେ ପାଳିଆ ସେବକ ମହାଦୀପକୁ ତିନି ଥର ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। ସମସ୍ତ କୋଭିଡ୍ ନିୟମକୁ ମାନି ନିର୍ଦ୍ଦିଷ୍ଟ କେତେଜଣ ସେବାୟତଙ୍କ ଦ୍ୱାରା ମହାଦୀପ ସ୍ଥାପନ କରାଯାଇଥିଲା। କରୋନା ନିୟମ ଉଲ୍ଲଂଘନ ନହୁଏ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।